ମୋବାଇଲ, ଲାପଟପ୍ ଓ ଟ୍ୟାବ୍ଲେଟ୍ର ଅଧିକ ବ୍ୟବହାର ଏବେ ଚିନ୍ତାର କାରଣ ପାଲଟିଛି। ନୂଆ ଗବେଷଣାରେ ସାମ୍ନାକୁ ଆସିଛି ଯେ ଦୀର୍ଘ ସମୟ ଧରି ସ୍କ୍ରିନ୍ ସାମ୍ନାରେ ରହିବା କେବଳ ଆଖି ନୁହଁ, ବରଂ ବେକ, ମେରୁଦଣ୍ଡ, ମାଂସପେଶୀ ଏବଂ ମସ୍ତିଷ୍କ ଉପରେ ମଧ୍ୟ ଗୁରୁତର ପ୍ରଭାବ ପକାଇପାରେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଘଣ୍ଟା ଘଣ୍ଟା ଧରି ମୁଣ୍ଡ ନୁଆଇ ମୋବାଇଲ ବ୍ୟବହାର କଲେ ଟେକ୍‌ନେକ୍ ସମସ୍ୟା ସୃଷ୍ଟି ହୋଇଥାଏ। ଏହା ଯୋଗୁଁ ବେକ ଓ ପିଠିରେ ଯନ୍ତ୍ରଣା, ମେରୁଦଣ୍ଡ ଦୁର୍ବଳ ହେବା ସହିତ ଶରୀରର ସ୍ୱାଭାବିକ ଗଠନ ମଧ୍ୟ ପ୍ରଭାବିତ ହୋଇପାରେ। ଅନ୍ୟପଟେ ଅଧିକ ସମୟ ସ୍କ୍ରିନ୍ ବ୍ୟବହାର କରିବା ଫଳରେ ଆଖିରେ କ୍ଳାନ୍ତି, ଦୃଷ୍ଟି ସମସ୍ୟା ଏବଂ ପ୍ରାକୃତିକ ଆଲୋକର ଅଭାବ ଯୋଗୁଁ ଆଖିର ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହୋଇପାରେ। ଗବେଷଣାରେ ଆହୁରି ଜଣାପଡ଼ିଛି ଯେ ଦୀର୍ଘ ସମୟ ବସି ରହିବା ଏବଂ ଶାରୀରିକ ପରିଶ୍ରମ କମ୍ କରିବା ଫଳରେ ଯୁବପିଢ଼ିଙ୍କ ହାତର ଗ୍ରିପ୍ ଶକ୍ତି ମଧ୍ୟ କମିବାରେ ଲାଗିଛି। ସେହିପରି ପିଲାମାନଙ୍କ କ୍ଷେତ୍ରରେ ଅଧିକ ସ୍କ୍ରିନ୍ ଟାଇମ୍ ହାତ ଓ ଆଖିର ସମନ୍ୱୟ ଏବଂ ମୋଟର ସ୍କିଲ୍କୁ ପ୍ରଭାବିତ କରିପାରେ। ତେଣୁ ବିଶେଷଜ୍ଞମାନେ କହିଛନ୍ତି, ସ୍କ୍ରିନ୍ ବ୍ୟବହାର କରିବା ସମ୍ପୂର୍ଣ୍ଣ ବନ୍ଦ କରିବା ସମାଧାନ ନୁହଁ। ପ୍ରତି 20ରୁ 30 ମିନିଟ୍ ବିରତି ନେବା, ଫୋନ୍କୁ ଆଖି ସ୍ତରରେ ଧରିବା, ନିୟମିତ ବ୍ୟାୟାମ କରିବା ଏବଂ ପ୍ରତିଦିନ କିଛି ସମୟ ଖୋଲା ପରିବେଶରେ ବିତାଇବା ଦ୍ୱାରା ଏହି ବିପଦକୁ ଅନେକାଂଶରେ ଏଡ଼ାଇ ପାରିବା। ତେଣୁ ପ୍ରଯୁକ୍ତିର ସୁବିଧା ନିଅନ୍ତୁ, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସମାନ ଭାବେ ସଚେତନ ରୁହନ୍ତୁ।